ଓଡ଼ିଆ ଇଂଲିଶ ୱାର୍ଡ଼ ମିନିଂ ପ୍ରାକ୍ଟିସ୍। କନ୍ସିଡ଼ର, କନ୍ସିଡ଼ର ମାନେ ବିଚାର କରିବା। ନେକ୍ସଟ୍ ପର୍ପଜ୍, ପର୍ପଜ୍ ମାନେ ଉଦ୍ଦେଶ୍ୟ କିମ୍ବା ଜାଣିଶୁଣି। ନେକ୍ସଟ୍ ରିକ୍ୱାୟାର, ରିକ୍ୱାୟାର ମାନେ ଆବଶ୍ୟକ ହେବା। ନେକ୍ସଟ୍ ଅର୍ଗାନାଇଜ୍, ଅର୍ଗାନାଇଜ୍ ମାନେ ଆୟୋଜନ କରିବା। ନେକ୍ସଟ୍ ଡିପାର୍ଚର୍, ଡିପାର୍ଚର୍ ମାନେ ବିଦାୟ କିମ୍ବା ପ୍ରସ୍ଥାନ। ଆଟେନ୍ସନ୍, ଆଟେନ୍ସନ୍ ମାନେ ଧ୍ୟାନ କିମ୍ବା ମନୋଯୋଗ। ନେକ୍ସଟ୍ ଇନକ୍ଲୁଡ଼ିଂ, ଇନକ୍ଲୁଡ଼ିଂ ମାନେ ମିଶାଇ କିମ୍ବା ସହ। ନେକ୍ସଟ୍ ଏଫର୍ଟ, ଏଫର୍ଟ ମାନେ ଉଦ୍ୟମ କିମ୍ବା ଚେଷ୍ଟା। ନେକ୍ସଟ୍ ଦେୟାରଫୋର୍, ଦେୟାରଫୋର୍ ମାନେ ତେଣୁ କିମ୍ବା କାରଣରୁ। ନେକ୍ସଟ୍ ଇନଷ୍ଟିଡ୍, ଇନଷ୍ଟିଡ୍ ମାନେ ବଦଳରେ କିମ୍ବା ପରିବର୍ତ୍ତେ। ପେମ୍ପର୍, ପେମ୍ପର୍ ମାନେ ଗେଲା କରିବା କିମ୍ବା ଆଦର କରିବା। ନେକ୍ସଟ୍ ପରାପ୍ସ, ପରାପ୍ସ ମାନେ ବଦେ କିମ୍ବା ବଦଉଏ। ନେକ୍ସଟ୍ ଡ୍ୟୁରିଂ, ଡ୍ୟୁରିଂ ମାନେ ସମୟରେ କିମ୍ବା ବେଳେ। ନେକ୍ସଟ୍ ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ ମାନେ ଖୁବ୍ ଭଲ କିମ୍ବା ଅସାଧାରଣ। ନେକ୍ସଟ୍ ପ୍ରୋଭାଇଡ଼, ପ୍ରୋଭାଇଡ଼ ମାନେ ଯୋଗାଇବା। କୋଜ୍, କୋଜ୍ ମାନେ କାରଣ କିମ୍ବା ହେତୁ। ନେକ୍ସଟ୍ ଡିସ୍ପାଇଟ୍, ଡିସ୍ପାଇଟ୍ ମାନେ ୟା ସତ୍ତ୍ୱେ। ନେକ୍ସଟ୍ ଥ୍ରୁ, ଥ୍ରୁ ମାନେ ମଧ୍ୟ ଦେଇ କିମ୍ବା ଦ୍ୱାରା। ନେକ୍ସଟ୍ ଆଉଟକମ୍, ଆଉଟକମ୍ ମାନେ ଫଳାଫଳ କିମ୍ବା ପରିଣାମ। ନେକ୍ସଟ୍ ରେଦର୍, ରେଦର୍ ମାନେ ବରଂ କିମ୍ବା ଟିକିଏ। ବେସିସ୍, ବେସିସ୍ ମାନେ ଆଧାର କିମ୍ବା ଭିତ୍ତି। ନେକ୍ସଟ୍ ଏଣ୍ଟାୟାର, ଏଣ୍ଟାୟାର ମାନେ ସମ୍ପୂର୍ଣ୍ଣ କିମ୍ବା ପୁରା। ନେକ୍ସଟ୍ ସର୍ଟ, ସର୍ଟ ମାନେ ଛୋଟ କିମ୍ବା ଅଳ୍ପ। ନେକ୍ସଟ୍ ଦସ୍, ଦସ୍ ମାନେ ଏଣୁ କିମ୍ବା ତେଣୁ। ନେକ୍ସଟ୍ ମିନ୍, ମିନ୍ ମାନେ ମାନେ କିମ୍ବା ଅର୍ଥ। ସଫିସେଣ୍ଟ, ସଫିସେଣ୍ଟ ମାନେ ଯଥେଷ୍ଟ କିମ୍ବା ପର୍ଯ୍ୟାପ୍ତ। ନେକ୍ସଟ୍ ଷ୍ଟ୍ରେଟ୍ ୱେ, ଷ୍ଟ୍ରେଟ୍ ୱେ ମାନେ ସିଧାସଳଖ କିମ୍ବା ଆରମ୍ଭରୁ। ନେକ୍ସଟ୍ ଆଉଟିଂ, ଆଉଟିଂ ମାନେ ବାହାରକୁ ବୁଲିଯିବା। ନେକ୍ସଟ୍ ଏନାଦର୍, ଏନାଦର୍ ମାନେ ଆଉ ଗୋଟିଏ କିମ୍ବା ଅନ୍ୟ। ନେକ୍ସଟ୍ ପ୍ରବାବ୍ଲି, ପ୍ରବାବ୍ଲି ମାନେ ହୋଇପାରେ କିମ୍ବା ସମ୍ଭବତଃ। ଇକୋନୋମି, ଇକୋନୋମି ମାନେ ଆର୍ଥିକ ଅବସ୍ଥା। ନେକ୍ସଟ୍ ହ୍ୱାଟ୍ ଏଭର୍, ହ୍ୱାଟ୍ ଏଭର୍ ମାନେ ଯାହା କିଛି। ନେକ୍ସଟ୍ ପ୍ରେସର୍, ପ୍ରେସର୍ ମାନେ ଚାପ କିମ୍ବା ପ୍ରଭାବ। ନେକ୍ସଟ୍ ଏନିଥିଙ୍ଗ, ଏନିଥିଙ୍ଗ ମାନେ କିଛି ବି କିମ୍ବା କେଉଁ। ନେକ୍ସଟ୍ ପ୍ରମିଜ୍, ପ୍ରମିଜ୍ ମାନେ କଥା ଦେବା କିମ୍ବା ପ୍ରତିଜ୍ଞା। ଥ୍ୟାଙ୍କ ୟୁ ସୋ ମଚ୍ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଛି ଆପଣମାନଙ୍କୁ ନୂଆ ନୂଆ ଶବ୍ଦ ଶିଖିବାକୁ ମିଳିଲା। ଥ୍ୟାଙ୍କ ୟୁ ଅଲ୍।